ଆଜି ହେଉଛି ବିଘ୍ନ ବିନାଶକ ଶ୍ରୀ ଗଜାନନ ପୂଜା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଜାନନଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ହେଲେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ନିରାଡ଼ମ୍ବର ସହ ପୂଜା କରିଛନ୍ତି ଯାଜପୁରର ସମସ୍ତ ପୂଜା କମିଟି। ରାଜ୍ୟ ସରକାରଙ୍କ ସମସ୍ତ ଗାଇଡ୍ଲାଇନ୍କୁ ମାନି ପୂଜା ଅର୍ଚ୍ଚନା କରୁଥିବାର କହିଛନ୍ତି ପୂଜା କମିଟି ସଭାପତି। ମନରେ ଦୁଃଖ ଥିଲେ ବି ବିଶେଷ ଧୁମ୍ଧାମ୍ରେ ପାଳନ ନକରି ଖୁବ୍ କମ୍ ସଂଖ୍ୟକ ଲୋକ ସହ ସଜସଜାକୁ ବନ୍ଦ କରି କେବଳ ପୂଜା ଅର୍ଚ୍ଚନା କରିଛନ୍ତି ସମସ୍ତ ପୂଜା କମିଟି। ପ୍ରତିବର୍ଷ ଗଜାନନଙ୍କ ମୂର୍ତ୍ତି ସମସ୍ତ ପୂଜା ମଣ୍ଡପରେ ବଡ଼ ବଡ଼ ମୂର୍ତ୍ତି ପୂଜା ପାଉଥିବା ବେଳେ ଚଳିତ ବର୍ଷ ସରକାରଙ୍କ ଗାଇଡ୍ଲାଇନ୍କୁ ମାନି 4 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି କରି ମଣ୍ଡପରେ ପୂଜା କରୁଛନ୍ତି। ତେବେ ଆଗକୁ କିଭଳି ଏହି ମହାମାରୀ ଦୂରେଇ ଯାଇ ପୁଣି ପୂର୍ବ ଭଳି ଧୁମ୍ଧାମ୍ରେ ପୂଜା ପାଇବେ ଗଣେଶ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି। ସମସ୍ତେ ସରକାରଙ୍କ ଗାଇଡ୍ଲାଇନ୍କୁ ମାନି ପୂଜା କରନ୍ତୁ ବୋଲି କହିଛନ୍ତି ରାମେଶ୍ୱରପୁର ପୂଜା କମିଟିର ସଭାପତି ସଞ୍ଜୟ ବେହେରା। ଆକ୍ଚୁଆଲି ଆର ବର୍ଷ ଯେହେତୁ ପାଣ୍ଡାମିକ ସିଚୁଏସନ୍ କୋଭିଡ୍ 2 ବର୍ଷ ହୋଇଗଲା, ଆର ବର୍ଷ ଯେହେତୁ ସରକାରଙ୍କ ଗାଇଡ୍ଲାଇନ୍ ଥିଲା ପୂଜା କରିହେଲା ନାହିଁ, ସରକାର ମାନେ ମଣ୍ଡପରେ କୌଣସି ମେଢ଼ କରିପାରିବେ ଦେଲେନି ପ୍ରୋଗ୍ରାମ, ସେଥିପାଇଁ ଏ ବର୍ଷ ସରକାରଙ୍କ ଗାଇଡ୍ଲାଇନ୍ ଅନୁସାରେ 4 ଫୁଟର ମୂର୍ତ୍ତି କରିବାକୁ ମୁଁ ବାଧ୍ୟ କରିଛନ୍ତି। ଆଉ ଆମର ବହୁତ ବଡ଼ ଆକାରରେ ପୂଜାହୁଟି ହୁଏ, ଆମର ବଡ଼ ଅନୁଷ୍ଠାନ 15-16 ବର୍ଷ ଅନୁଷ୍ଠାନ। ଏବର କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଆମକୁ କିଛି ସାଜସଜା ହୋଇପାରିଲା ନାହିଁ, ସରକାର ଯେଉଁ ନିୟମ ଦେଇ 4 ଫୁଟର ମୂର୍ତ୍ତି କରିବା ପାଇଁ ସେ 4 ଫୁଟ ମୂର୍ତ୍ତି ନିୟମ ଆଣି କରିବାକୁ ପଡ଼ୁଛି। ଆଉ ସରକାରଙ୍କ ନିୟମ 5ରୁ 7 ଜଣ ଭିତରେ ପୂଜା ମଣ୍ଡପରେ ପୂଜା କରିବାକୁ ପଡ଼ିବ, ସେଥିପାଇଁ 5-6 ଜଣ ଭିତରେ ପୂଜା ମାନେ ପୂଜାର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ନେଇ ଆମର ପୂଜା ଅନୁଷ୍ଠାନ ଚାଲିଛି। ଆଜ୍ଞା, ସରକାରଙ୍କ ପଦକ୍ଷେପ ଯେହେତୁ ମାନେ କୋଭିଡ଼ ବହୁତ ପାଣ୍ଡାମିକ ସିଚୁଏସନ୍ ବହୁତ ମାନେ ଭୟଙ୍କର ସିଚୁଏସନ୍ ଅଛି, ସେଥିପାଇଁ ସରକାର ନିୟମ ମାନି ଆମକୁ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିବାକୁ ପଡ଼ୁଛି। ଆଉ ପ୍ରଭୁଙ୍କ ମାନେ ପ୍ରାର୍ଥନା ଯେ ଏ ବର୍ଷ ଯେମିତି 2 ବର୍ଷ ହେଲା ଚାଲିଛି ମାନେ ଲୋକ ବହୁତ ଭୟଙ୍କର ହୋଇକି ପାଣ୍ଡାମିକ ସିଚୁଏସନ୍ ଚାଲିଛି, ଏ ବର୍ଷ ଆମେ ପ୍ରଭୁଙ୍କ ମାନେ ପ୍ରାର୍ଥନା କରୁଛୁ ଯେମିତି ଆର ବର୍ଷ ଏମିତି ସିଚୁଏସନ୍ ନ ଆସୁ। ଲୋକମାନେ ବି ବହୁତ ମାନେ ପୂଜା ପାଇଁ ବହୁତ ଅଛନ୍ତି, ମାନେ ଯେମିତି ଗୋଟେ ଗଣେଶ ପୂଜା ବହୁତ ବଡ଼ ଆକାର ଯାଜପୁର ବି ଅନୁଷ୍ଠିତ ହେଉଛି, ଲୋକ ଚାହୁଁଛନ୍ତି କିନ୍ତୁ ଆର ବର୍ଷ କୋଭିଡ଼ ସିଚୁଏସନ୍ ଗଲା ପରେ ଆମେ ପୂଜା ସହିତ ଭଲସେ କରିବେ, ଲୋକମାନେ ବି ମାନେ ପୂଜା ପାଇଁ ବହୁତ ଆକର୍ଷିତ ରହିବେ। ଆଜି ପରମ ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ, ଏହି ପୁଣ୍ୟ ଅବସରରେ ଶ୍ରୀ ଗଣେଶଙ୍କୁ ଆମେ ଆବାହନ କରୁଛୁ, ଅଭିନନ୍ଦନ କରୁଛୁ ଯେଉଁମାନେ ଗଣେଶ ପୂଜା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ରାମେଶ୍ୱରପୁର ପୂଜା ଗଣେଶ ପୂଜା କମିଟି ଦୀର୍ଘ ବର୍ଷ ଧରି ଏଭଳି ଏକ ଭବ୍ୟ ଅନୁଷ୍ଠାନ ଆୟୋଜନ କରି ଆସୁଛି। ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଏହି ଉତ୍ସବରେ ଯୋଗଦାନ କରିବା ସହିତ ଏହାକୁ ଏକ ଗ୍ରାମ୍ୟ ପରିବେଶ ଭିତରେ ଏକ ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି କରିବାରେ ସମର୍ଥ ହୋଇଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ଅନୁଭବ କରୁଛୁ ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଏ ଉତ୍ସବର ଅବଦାନ ନିଶ୍ଚିତ ଭାବରେ ଅବିସ୍ମରଣୀୟ। ଆମେ ସମସ୍ତେ ମିଳିତ ଭାବରେ ଏକ ସ୍ୱରରେ ଶ୍ରୀ ଜଗନ୍ନାଥଙ୍କ ସହିତ ଶ୍ରୀ ଗଜାନନଙ୍କର ମଧ୍ୟ ଉପାସନା କରିବା ଦ୍ୱାରା ଆମ ଭିତରେ ଥିବା ଭାଇଚାରାକୁ ଆମେ ଯେ ସମୃଦ୍ଧ କେବଳ କରୁଛୁ ତାହା ନୁହେଁ, ଗ୍ରାମ୍ୟ ପରିବେଶ ଭିତରେ ଗୋଟିଏ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ସୃଷ୍ଟି କରି ଚାଲିଛୁ। ବର୍ତ୍ତମାନର କୋଭିଡ଼ର ନିୟମକୁ ଅନୁସରଣ କରି ଏ ଅନୁଷ୍ଠାନ ମଧ୍ୟ ଏ ବର୍ଷ ଅତି ନିରାଡ଼ମ୍ବର ଭାବରେ ଏଭଳି ଉତ୍ସବକୁ ଅନୁଷ୍ଠାନ କରୁଛି ଏବଂ ସମସ୍ତଙ୍କର ସକ୍ରିୟ ସହଯୋଗ ଆମେ ସମସ୍ତେ ବି ଆଶା କରୁଛୁ ଏବଂ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ ପୃଥିବୀ ପକ୍ଷରୁ ଏ କରୋନାର ଯେଉଁ ମହାମାରୀ ଚାଲିଛି ତା'ର କୁପ୍ରଭାବ ଯଥାଶୀଘ୍ର ଦୂର ହୋଇଯାଉ ଏବଂ ସମସ୍ତେ ଶାନ୍ତିରେ ସୁଖରେ ସହାବସ୍ଥାନ ସହିତ ଏଭଳି ପୂଜାକୁ ପ୍ରତିବର୍ଷ ଅନୁଷ୍ଠାନ କରୁଥାନ୍ତି। ଯାଜପୁରରୁ ବିଭୂତତା ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।